କଣ ହଉଛି ଇଏ କଣ ହଉଛି ଇଏ ସବୁ କଣ ହଉଛି କଣ ଗାଈ ସାଙ୍ଗରେ କଣ କରୁଛ ଏମିତି କାଇଁ କଣ କରୁଛି ଆଉ ଗାଈ କଣ କରୁଛ ଦେଖୁନ ସବୁ ବ୍ୟକ୍ତି ଜଣକ ପ୍ରଥମେ ଗାଈକୁ ଦୁଷ୍କର୍ମ କଲେ ମନ ଭରିଲାନି ପୁଣି ଟିକେ ଆଗକୁ ଗଲେ ପୁଣି ଗୋଟେ ନିରୀହ ମାଈ କୁକୁରକୁ ଛାଡ଼ିଲେନି ପୁଣି କୁକୁରକୁ ବି ଦୁଷ୍କର୍ମ କଲେ ଏତେ କାମୁକ ନିଶାରେ ଅନ୍ଧ ଯେ ନା ଗାଈକୁ ଛାଡ଼ିଲେ ନା ବୁଢ଼ା କୁକୁରକୁ ଦେହ ସୁଖ ପାଇଁ ସବୁବେଳେ ଗୁହାଳରେ ପଶି ଯାଉଥିଲେ ଗାଈ ବାଛୁରୀ କାହାକୁ ଛାଡ଼ୁନଥିଲେ ହେଲେ ଆଜି ଗାଈ ମାଲିକ ଏଭଳି ଭିଡିଓ କରିଦେଇଛନ୍ତି ଆଉ ତାପରେ ଧରିଦେଲା ପରେ କଣ କହୁଛନ୍ତି ଶୁଣନ୍ତୁ କଣ ହଉଛି ଇଏ କଣ ହଉଛି ଇଏ ଇଏ ସବୁ କଣ ହଉଛି କଣ ଗାଈ ସାଙ୍ଗରେ କଣ କରୁଛ ଏମିତି କାଇଁ କଣ କରୁଛି ଆଉ ଗାଈ କଣ କରୁଛ ଦେଖୁନ ମଣିଷ ଗାଈକି ମଣିଷ ଗାଈକି ଗାଈକି ମଣିଷ ମଣିଷ ପଲନ୍ତି କି ଗାଈକି ମଣିଷ ହଉ ହଁ ମଣିଷ ନୁହଁ କି ତୁ ତୁ ବା ଗୋଟେ ଚାକିରି କରିଛୁ ହଁ ମଣିଷ ନୁହଁ ଗାଈକି ସବୁ ହଁ ଆଜ୍ଞା ବୟସ୍କ ବ୍ୟକ୍ତି ବୟସ ପାଖାପାଖି 70 ହେବ କିନ୍ତୁ ମୁଣ୍ଡରୁ କାମୁକ ନିଶା ଯାଇନି କେତେବେଳେ ଗାଈ ଗୁହାଳରେ ପଶି ଗାଈମାନଙ୍କ ସହିତ ଦୁଷ୍କର୍ମ କରୁଛନ୍ତି ତ କେତେବେଳେ ବୁଲା କୁକୁରକୁ ରାସ୍ତା ଉପରେ ଦୁଷ୍କର୍ମ କରୁଛନ୍ତି ଯାହାର ଭିଡ଼ିଓ ବି ରହିଛି ହେଲେ କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇ ପାରୁନାହୁଁ ଦୃଶ୍ୟରେ ବ୍ୟକ୍ତି ଜଣକ ଗାଈଟିକୁ ଦୁଷ୍କର୍ମ କରି ଚାଲିଛନ୍ତି ହେଲେ ନିରୀହ ଗାଈଟି ସେମିତି ଛିଡ଼ା ହୋଇଛି ହେଲେ କୁକୁରଟିକୁ ଯେତେବେଳେ ଦୁଷ୍କର୍ମ କରୁଥିଲେ କୁକୁର ଚିତ୍କାର କରିଥିଲା ଆଉ ମାଲିକ ଏହି ପ୍ରତିଟି ଦୃଶ୍ୟର ଭିଡ଼ିଓ ଉତ୍ତୋଳନ କରିଥିଲେ ଆଉ ପରେ ଧରି ଯେତେବେଳେ ପଚାରିଥିଲେ ବାଛୁରୀମାନେ ବର୍ଷକର ବାଛୁରୀ ଛୋଟ ବାଛୁରୀ ତାକୁ ରାଧାଶ୍ୟାମ ପଇଡ଼ା ତା ଦୁଷ୍କର୍ମ କରୁଛି ମୁଁ ତାକୁ ଭିଡ଼ିଓ କରିକି ଥାନାରେ ଦେଇଛି ଆଉ ଘଟଣା କରି ଗାଈ ମାଲିକ ଯାଇ ଥାନାରେ କେସ୍ ଦେଲେ ତେବେ ଘଟଣା ସୁକିନ୍ଦା ଅଞ୍ଚଳରେ ଦେଖିବାକୁ ମିଳିଛି ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ମଧ୍ୟ ଘୁରି ବୁଲୁଛି ଆଉ ଏବେ ଗାଈ ବାଛୁରୀ ଆଉ କୁକୁରମାନଙ୍କୁ ଦୁଷ୍କର୍ମ କରିଥିବା ଏହି ରାଧାଶ୍ୟାମ ପରିଡ଼ାଙ୍କୁ ସୁକିନ୍ଦା ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ ତେବେ ଗତକାଲିର ଘଟଣା ବିଳମ୍ବିତ ରାତିରେ ହରିପୁର ଗ୍ରାମର ଏହି 70 ବୟସ୍କ ରାଧାଶ୍ୟାମ ପରିଡ଼ା ବୁଲା କୁକୁର ଏବଂ ଗୋମାତାଙ୍କ ସହିତ ଦୁଷ୍କର୍ମ କରୁଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପୀଡ଼ିତା ଗୋରୁର ମାଲିକ ରାମଚନ୍ଦ୍ର ମହାରଣା ଅଭିଯୁକ୍ତ ବୃଦ୍ଧଙ୍କୁ ଅଟକ ରଖି ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଭିଯୋଗକୁ ଆଧାର କରି ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରୁଛି ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ ଓଡ଼ିଶା ଭାସ୍କର